ଜୟ ଜଗନ୍ନାଥ ସମସ୍ତଙ୍କୁ। ବଡ଼ମାନଙ୍କୁ ମୋର ପ୍ରଣାମ, ସାନମାନଙ୍କୁ ମୋର ବହୁତ ସାରା ଭଲ ପାଇବା। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଜି ଏକ ଆଉ ଏକ ନୂଆ ସକାଳରେ ଆପଣମାନଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଅନେକ ସ୍ୱାଗତ କରୁଛି। ସକାଳେ ଆଜି ଉଠିବା ପାଇଁ ବହୁତ ଲେଟ୍ ହେଇଯାଇଥିଲା, କାହିଁକିନା ପୂର୍ବଦିନ 2 ଦିନ ହେଲାନି ମୋତେ ଥଣ୍ଡା ହେଇଯାଇଥିଲା, ତ ବହୁତ କାମ ପେଣ୍ଡିଂ ଥିଲା। ତ ରାତିରେ ଭାବିକି ଶୋଇଥିଲି ଯେ ସକାଳୁ ଟିକେ ଜଲ୍ଦି ଉଠିବି, କିନ୍ତୁ ହେଇପାରିନଥିଲା। ଉଠୁ ଉଠୁ 8, ଲେଟ୍ ତ ନୁହେଁ, ବହୁତ ଲେଟ୍ ହେଇଯାଇଥିଲା, 8:30 ହେଇଯାଇଥିଲା। ତ ଉଠିକି ଭାବିଲି କେଉଁ କାମ ପେଣ୍ଡିଂ ପକେଇବି, କେଉଁ କାମ କରିବି। ତାପରେ ଭାବିଲି ଠିକ୍ ଅଛି, ଯେଉଁଟା ହେଇପାରିବ ସେଇଟା କରିଦେବା। ତ ଯେମିତି ଲୁଗା ସଫା, ଘର ଅଳ୍ପ ବହୁତ ଟିକେ ସଫାସଫି ଆଉ ରୋଷେଇ, ରୋଷେଇଟା ଏତିକି କମ୍ପ୍ଲିଟ୍ କରିବି ବୋଲି ଭାବିଲି। ଭାବିଲି ଯେ 2 ଘଣ୍ଟା ଭିତରେ, 2 ଘଣ୍ଟା ଅଢ଼େଇ ଘଣ୍ଟା ଭିତରେ କମ୍ପ୍ଲିଟ୍ କରିବି, ଦେଖାଯାଉ କେତେ ବାଟ ସଫଳ ହେଇପାରୁଛି। ଏହା ଭାବିକି କାମ ଆରମ୍ଭ କଲି, କାହିଁକିନା ଜଲ୍ଦି ସାରିବାର ଅଛି, ଯେହେତୁ ଉଠିବା ଲେଟ୍ ହେଇଯାଇଛି, ଜଲ୍ଦି ନ ସାରିଲେ ହେବନି। ତ ଏହା ଭାବିକି ବ୍ରେକଫାଷ୍ଟ ବି ଭାବିଲି, ଆଉ 8:30 ବେଳକୁ ଉଠିକି ବ୍ରେକଫାଷ୍ଟ କ'ଣ କରିବି, ଛାଡ଼ ବ୍ରେକଫାଷ୍ଟ ବି ସ୍କିପ୍ କରିଦେବା। ଆଉ ସ୍କିପ୍ କରିବାଟା ହୁଏତ ଦେହ ପାଇଁ ଠିକ୍ ନୁହେଁ, ବାକି ବେଳେବେଳେ ଗୋଟେ ମିଲ୍ ସ୍କିପ୍ କରିଦେଲେ ବି ଦେହ ପାଇଁ ଠିକ୍ ହେଇଥାଏ, ମୋ ଦେହ ପାଇଁ। ତ ସେଇଥିପାଇଁ ମୁଁ ଭାବିଲି ଠିକ୍ ଅଛି, ଆଜି ସ୍କିପ୍ କରିଦେବା। ତ ସେଇଆ ମୁଁ ସକାଳେ ଯେଉଁ ଡ୍ରାଏ ଫ୍ରୁଟ୍ସ ନିଏ ଆଉ ଧଣିଆ ପାଣି ଏତିକି ନେଇକି ମୁଁ ମୋ କାମରେ ଲାଗି ପଡ଼ିଲି। ଆଜି ପୁଣି ମାଛ ହେବାର ଥିଲା, ତ ସେଇଥିପାଇଁ ଭାତ ମୁଁ ବସେଇ ଦେଇଥିଲି। ଏପଟେ ଫୁଲକୋବି ଆଳୁ ସିଝେଇବା ପାଇଁ ବସେଇ ଦେଇକି ଶାଗ କାଟି ନେଇଥିଲି। ଶାଗ ଯେଉଁ ଫୁଲକୋବି ଶାଗ, ଫୁଲକୋବିର ଯେଉଁ ଦାଣ୍ଠି ଥାଏ ନା, ତାହାରି ଶାଗ। ଶାଗ କାଟିକି ତାକୁ ସିଝେଇବା ପାଇଁ ବସେଇ ଦେଇଥିଲି। ସିଝେଇବା ପାଇଁ ବସେଇକି ପୁଣି ମୁଁ ପଳେଇ ଆସିଥିଲି, ଗୋଟେ ଚଡ଼ଚଡ଼ି ବନେଇବାର ଥିଲା ଛୋଟ ମାଛ ଦେଇକି, ତା ପାଇଁ ପରିବା ନେଇ ଆସିଥିଲି, ଯେଉଁ ଦେଖିଲେ ଆପଣ ଭିଡ଼ିଓରେ, ମୂଳା, ବାଇଗଣ, ବିନ୍ସ ଆଉ ଆଳୁ ଏତିକି ଆଣିକି କାଟିବାରେ ଲାଗିଯାଇଥିଲି। ଏହା କାଟିକି ଗଲା ପରେ ଦେଖିଲା ବେଳକୁ ସେଠି ଶାଗ ବି ଅଧା ସିଝା ହେଇଥିଲା। ଯେହେତୁ ଫୁଲକୋବି ତ ଟିକେ ଟାଇମ୍ ଲାଗେ, ଫୁଲକୋବି ଶାଗ ଟିକେ ଟାଇମ୍ ଲାଗେ। ଫୁଲକୋବି ସହିତ ମୂଳା ଶାଗ ବି ଥିଲା, ଯେହେତୁ ମୂଳା ଆସିଥିଲା, ମୂଳା ଦେହରେ ବି ଶାଗ ଥିଲା, ତ ମିଶାଇ ଦେଇଥିଲି ଦୁଇଟା। ତ ଆଉ ଟିକେ ଗରମ ପାଣି ଥିଲା, ଜଲ୍ଦି ଯେମିତି ହେଇଯିବ, ତ ଗରମ ପାଣି ଟିକେ ଦେଇକି ତାକୁ ସିଝେଇବା ପାଇଁ ରଖିଦେଇଥିଲି। ଏପଟେ ରସୁଣ ଛଡ଼େଇବାରେ ଲାଗି ପଡ଼ିଥିଲି। ରସୁଣ ଛଡ଼େଇକି ରସୁଣ ଆଉ କଞ୍ଚା ଲଙ୍କା ପକେଇକି ଛୁଙ୍କ ମାରିବାର ଥିଲା। ତ ରସୁଣ ଟିକେ ବେଶୀ କଟା ହେଇଯାଇଥିଲା ବୋଲି ଆଉ ଭାବିଲି ଯେ ଆଉ ଛାଡ଼, ପିଆଜ ଦେବିନି, ଏମିତି ଖାଲି ରସୁଣ ଦେଇକି ହେଇଯାଉ। କଞ୍ଚା ଲଙ୍କା ଦେଇକି ଶାଗ ପ୍ରାୟତଃ ସମସ୍ତେ ପ୍ରାୟ ଶୁଖିଲା ଲଙ୍କା ପକାନ୍ତି, ବାକି କଞ୍ଚା ଲଙ୍କା ମୋତେ ଭଲ ଲାଗେ ଆଉ ଦେହ ପାଇଁ ବି ଭଲ, ତ ସେଇଥିପାଇଁ କଞ୍ଚା ଲଙ୍କା ଦେଇକି ହିଁ ଛୁଙ୍କ ପଡ଼ିଲା। ତ ଶାଗ ସାଧାରଣତଃ ଫୁଲକୋବି ଦେହରେ ଯେଉଁ ଦାଣ୍ଠି ଥାଏ ତାକୁ ହୁଏତ କେହି ଶାଗ ହିସାବରେ ପ୍ରାୟ ବହୁତ ଲୋକ ଖାଉନଥିବେ, ବାକି ଆମ ଆଡ଼େ ତ ଆମେ ସମସ୍ତେ ଖାଉ। ଆଉ ସେଇଟା ଖାଇବା ବି ଉଚିତ, କାହିଁକିନା ସେଇଟା ଫାଇବର୍ ରିଚ୍ ହେଇଥାଏ। ତ ସେଇ ଶାଗ ଦେହ ପାଇଁ ବହୁତ ଭଲ ହେଇଥାଏ, ତ ଖାଇବା ଦରକାର। ଆଉ ଫାଇବର୍ ଆମ ଦେହକୁ ଯେହେତୁ ଦରକାର, ତ ଯେହେତୁ ଗ୍ରୀନ୍ ଫୁଡ଼୍ରେ ପୁଣି ଫାଇବର୍ ରିଚ୍, ତ ମୋ ମତରେ ତାକୁ ନେବା ବି ଦରକାର। ଆଉ କିଛି ଖରାପ ବି ଲାଗେନି, ବହୁତ ଭଲ ଲାଗେ। ତ ଏପଟେ ଶାଗ ଛୁଙ୍କିକି ମୁଁ ସେପଟେ ଝୋଳ ପାଇଁ ପ୍ରିପାରେସନ୍ ବନେଇ ନେଇଥିଲି। ଫୁଲକୋବି ଆଳୁ ତ ସିଝେଇକି ଭାଜି ନେଇଥିଲି। ତାପରେ ଯେଉଁ ପୂର୍ବ ଦିନର ଇଏ ରହିଯାଇ, ମସଲା ଟିକେ ରହିଯାଇଥିଲା, ଅଦା ରସୁଣ ପେଷ୍ଟ, ସେଇଥିରେ ମୁଁ ପିଆଜ, ଟମାଟୋ ଆଉ କଞ୍ଚା ଲଙ୍କା ମିଶେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିନେଇଥିଲି। ଗ୍ରାଇଣ୍ଡିଙ୍ଗ ହେଇଗଲା ପରେ ଗ୍ରାଇଣ୍ଡିଙ୍ଗ କରିବା ଭିତରେ ମୁଁ ମାଛ ବି ପକେଇ ଦେଇଥିଲି କଡ଼ାରେ। ତ ମାଛ ହେଉଥିଲା, ଏପଟେ ଗ୍ରାଇଣ୍ଡିଙ୍ଗ ବି କରିନେଇଥିଲି। ତ ମାଛ ଟିକେ ବଡ଼ ଥିଲା ବୋଲି ଟିକେ ଟାଇମ୍ ଲାଗୁଥିଲା, ତ ସେଇଥିପାଇଁ ଭାବିଲି ଚାଲ ଟିକେ କପଡ଼ା ଯେଉଁଟା ସଫା କରିବାର ଅଛି ଟିକେ ଅଲଗେଇ ନେବି। ତ ସେପଟେ ଯାଇକି କପଡ଼ା ଯେଉଁଗୁଡ଼ା ସଫା କରିବାର ଅଛି ତାକୁ ଟିକେ ଅଲଗା କରିବାରେ ଲାଗି ପଡ଼ିଥିଲି। କିଛି କପଡ଼ା ଥାଏ ତାକୁ ଅଲଗା ସଫା ନିଜ ହାତରେ ସଫା କରିବା ପାଇଁ ପଡ଼େ, ୱାସିଂ ମେସିନ୍ରେ ସେ କପଡ଼ା ଖରାପ ହେଇଯାଏ। ସେଇଥିପାଇଁ ଅଳ୍ପ ଅଳ୍ପ କରିକି ମୁଁ କିଛି କପଡ଼ା ସଫା କରିନେଉଛି। ତ ତାକୁ ପୁଣି ସଫା କରିବା ପ୍ରୋସେସ୍ରେ ରଖିଦେଇଥିଲି, ମାନେ ବତୁରେଇକି ରଖିଦେଇଥିଲି ତାକୁ। ଏପଟେ ଝୋଳ, ମାଛ ଭଜା ବି ହେଇଯାଇଥିଲା, ସନ୍ତୁଳା ହେଇଯାଇଥିଲା। ତ ଆସିଯାଇଥିଲି ଝୋଳ କରିବା ପାଇଁ। ସେପଟେ ଗରମ ପାଣି ବି ବସେଇ ଦେଇଥିଲି। ଗରମ ପାଣିରେ ଟିକେ ଜଲ୍ଦି ବି ଝୋଳ ହେଇଯାଏ ଆଉ ଟେଷ୍ଟ ବି ଭଲ ରୁହେ, ତ ସେଇଥିପାଇଁ ଗରମ ପାଣି ବି ସେପଟେ ବସେଇ ଦେଇଥିଲି। ତାପରେ ଏପଟେ ଝୋଳଟା ବି ଛୁଙ୍କି ଦେଲି। ଏପଟେ କାମ କରୁ କରୁ ସେପଟେ ଟାଇମ୍ ବି ଦେଖୁଥିଲି କେତେ ଟାଇମ୍ ହେଲାନି, କାହିଁକିନା ଜଲ୍ଦି ଜଲ୍ଦି ମୋତେ ସାରିବାର ଅଛି। ଆଉ ଆମେ ଯେତେବେଳେ ଗୋଟେ କୌଣସି କାମ କରୁନା, ଯଦି ଭାବି ନେଇଥାଉ ନା ଜଲ୍ଦି ସାରିବାର ଅଛି, ତ ତାକୁ ଚ୍ୟାଲେଞ୍ଜ ଭାବରେ ହିଁ ନେବା ଦରକାର ଆଉ ତାକୁ ବହୁତ ଜଲ୍ଦି ସାରିବା ପାଇଁ ଚେଷ୍ଟା ବି କରିବା ଦରକାର, କାହିଁକିନା ତା ଦ୍ୱାରା ନିଜ ମନ ବି ଭଲ ରୁହେ ଆଉ ଭଲ ଲାଗେ ଯେ ହଁ ମୁଁ ଯେଉଁ ଟାଇମ୍ରେ କାମଟା ସାରିବି ଭାବିଥିଲି ସେ କାମରେ ସାରିଦେଲି। ତ ଏପଟେ ଯେଉଁ ମାଛ ବଡ଼ ଥିଲା ବୋଲି ଟିକେ ପାଣି ଅଧିକା ଦେଇଥିଲି, କାହିଁକିନା ମସଲା ତା ଭିତରେ ପଶିବାର ଅଛି, ତ ଗରମ ପାଣି ଦେଇଥିଲି। ତ ସେଟା ଫୁଟିବା ଭିତରେ ମୁଁ ଆଉ କ'ଣ କରିବି, ଆସିଯାଇଥିଲି ଏପଟେ। ମୋର ବହୁତ ଦିନ ହେଲାନି ସଫାରୁ କଭର୍ ଉଠିକି ତାକୁ ଝାଡ଼ି ନଥିଲି, ସଫା କରିନଥିଲି, ଘର ବି ଝାଡ଼ୁ ମରା ହେଇନଥିଲା। ତ ସେଇଥିପାଇଁ ମୁଁ ଭାବିଲି ଚାଲ ଏଇ ସମୟରେ ଏଇ କାମଟା ସାରିଦେବି। ତ ସେଇଥିପାଇଁ ଆସିକି ତାକୁ ସଫା କରିକି ଭଲସେ ସଫା କରିକି ଘର ଝାଡ଼ୁ କରି ନେଇଥିଲି। ଘର ଝାଡ଼ୁ କରିନେଇଥିଲି। ଘର ଝାଡ଼ୁ କରିବା ଭିତରେ ଝୋଳ ବି ପାଖାପାଖି ହେଇଯାଇଥିଲା, ତ ମୁଁ ସେଠି ସିମ୍ କରିଦେଇ ଯାଇଥିଲି। ଆଉ ମୁଁ ସବୁବେଳେ ସବୁ ଜିନିଷ ସିମ୍ପଲ୍ ରଖିବା ପାଇଁ ଚେଷ୍ଟା କରେ, ବେଶୀ ହେଜଗିଜ୍ କରିବା ପାଇଁ ରଖେନି, କାହିଁକିନା ମୁଁ ନିଜେ ହିଁ ତାକୁ ଠିକ୍ସେ ସମ୍ଭାଳି ପାରିବିନି, ତ କାହିଁକି ରଖିବି। ତ ଏଠି ଆସିକି ଝୋଳ ହେଇ ବି ଯାଇଥିଲା, ଧଣିଆ ପତ୍ର ଦେଇକି ତାକୁ ମୁଁ ଅଲଗେଇ ନେଇଥିଲି। ଲାଷ୍ଟରେ ଆଉ ଗୋଟେ ଜିନିଷ ବାକି ଥିଲା ଚଡ଼ଚଡ଼ି ବନେଇବାର, ତ ତା ଭିତରେ ମୁଁ ମାଛ ଭାଜି ନେଇଥିଲି, ଯେଉଁ ଛୋଟ ମାଛ ତା ଆଗରୁ ଭାଜି ନେଇଥିଲି। ତ ଏଠି ଚଡ଼ଚଡ଼ିଟା ବହୁତ ଇଜି, କିଛି ଅସୁବିଧା ନାହିଁ। ତ ତାକୁ ବସେଇ ଦେଇକି ମୁଁ ଯାଇଥିଲି, ଆଉ କିଛି କାମ ବାକି ରହିଥିଲା ତାକୁ ସାରିବା ପାଇଁ। କାମ ସାରିକି ଆସିଲା ବେଳକୁ ଚଡ଼ଚଡ଼ି ରେଡ଼ି ହେଇଯାଇଥିଲା। ତାପରେ ଲାଷ୍ଟରେ ଖାଲି ଛୋଟ ମାଛ ପକାଇବାର ଥିଲା, ମାଛ ଭଜା। ମାଛ ଭଜା ପକାଇ ଦେଇକି ସରିଗଲା ମୋର ରୋଷେଇ। ତ ଏବେ ଝୋଳ ବି ରେଡ଼ି, ଶାଗ ବି ରେଡ଼ି ଆଉ ଚଡ଼ଚଡ଼ି ବି ରେଡ଼ି। ଏସବୁକୁ ଢାଙ୍କୁଡ଼ିକି ମୁଁ ଯାଇଥିଲି କପଡ଼ା ଯେଉଁ ବତୁରେଇଥିଲି କପଡ଼ା ସଫା କଲି ଆଉ ନିଜେ ଫ୍ରେଶ୍ ହେଇକି ଆସିବା ପାଇଁ। ଏତିକି ସାରୁ ସାରୁ 11ଟା ତ ନୁହେଁ, 11:30 ହେଇଯାଇଥିଲା। ତାପରେ ଆସିକି ଗାଧେଇକି ଖାଇକି ବାସନ ମାସନ ମଜାମଜି କରିକି ଆସିଲା ବେଳକୁ ବହୁତ ଟାଇମ୍ ହେଇଯାଇଥିଲା। ତାପରେ କପଡ଼ା ଯେଉଁ ସଫା କରିଥିଲି ତାକୁ ଟିକେ ଡ୍ରାଏରେ ପକାଇ ଦେଇଥିଲି, ଯେହେତୁ ଶୀତ ଦିନ ଶୁଖିବା ପାଇଁ ଟାଇମ୍ ଲାଗେ, ତ ତାକୁ ଟିକେ ଡ୍ରାଏ ନ କଲେ ହୁଏନି। ତ ସେମି ଅଟୋମେଟିକ୍, ଆମର ସେମି ଅଟୋମେଟିକ୍ ୱାସିଂ ମେସିନ୍, ତ ସେଥିପାଇଁ ଡ୍ରାଏ ଅଲଗା କରିହେବ, ତ ତାକୁ କରିକି ଶୁଖେଇ ଦେଇଥିଲି। ଏତିକି ସାରିଲା ବେଳକୁ 1:30 ବାଜି ଯାଇଥିଲା। ତାପରେ ଟିକେ ରେଷ୍ଟ ନେଇକି ମୁଁ ସନ୍ଧ୍ୟାବେଳେ 3ଟା ବେଳେ ମୋର ଗୋଟେ ଟ୍ୟୁସନ୍ ପିଲା 3 ଜଣ ଆସନ୍ତି, ସେମାନଙ୍କୁ ଟିକେ ପଢ଼େଇ ଦେଇକି ସନ୍ଧ୍ୟାବେଳେ ଏତେ ଥଣ୍ଡା ଲାଗୁଥିଲା, ଭାବିଲି ଆଜି ଟିକେ କାଢ଼ା ପିଇବି। ତ ଟିକେ କାଢ଼ା ବନେଇ ନେଲି। ମୋ ପାଖରେ ବେଶୀ କିଛି ନଥିଲା ସରଞ୍ଜାମ, ଯାହା ଯେତିକି ଥିଲା ସେଇଥିରେ ହିଁ ବନେଇଛି। ବନେଇକି ଟିକେ କାଢ଼ା ନେଲି, ଥଣ୍ଡା ବି ଥିଲା ତ ସେଇଥିପାଇଁ ଭାବିଲି ଯେ ଆଜି ଟିକେ କାଢ଼ା ନେଇ ନେବି, ଯେହେତୁ ଭଲ ବି ହେବ ଦେହ ପାଇଁ ଆଉ ନିଜକୁ ବି ଭଲ ଫିଲ୍ ହେବ। ବହୁତ ଥଣ୍ଡା ହେଉଥିଲା। ଆଜି ପାଇଁ ଏତିକି। ଆପଣମାନଙ୍କୁ ମୋ ଭିଡ଼ିଓରେ ଯଦି କିଛି ପ୍ରୋବ୍ଲେମ୍ ଫିଲ୍ ହୁଏ ନିହାତି ଜଣାଇବେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ନିଜ ଜୀବନରେ ବହୁତ ସାରା ଏନ୍ଜୟ କରନ୍ତୁ। ରହୁଛି, ରାଧେ ରାଧେ।